ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ ଯେସାୟା ତାର 55 ପର୍ବ 6 ପଦରେ, ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି ସେ ପର୍ଯ୍ୟନ୍ତ ତୁମ୍ଭେମାନେ ତାହାଙ୍କର ଅନ୍ୱେଷଣ କର। ଜିରିମିୟ ଭାବବାଦୀ ମଧ୍ୟ ତାର 29 ପର୍ବ 13 ପଦରେ କହନ୍ତି ଯେ ଯଦି ତୁମେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କର ଅନ୍ୱେଷଣ କରିବ ତାହେଲେ ତୁମ୍ଭେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ଏଠି ଆମେ ଦେଖୁଛୁ ଏହି ବାକ୍ୟ ଗୁଡ଼ିକ ଆମକୁ କହେ ଯେ ମନୁଷ୍ୟ ସଦାପ୍ରଭୁଙ୍କୁ ଅନ୍ୱେଷଣ କରୁଅଛି। ହଁ, ବାସ୍ତବରେ ଯୁଗ ଯୁଗ ଧରି ପୁରାତନ କାଳରୁ ବିଭିନ୍ନ ମାଧ୍ୟମରେ, ବିଭିନ୍ନ ମାର୍ଗରେ, ବିଭିନ୍ନ ପଦ୍ଧତିରେ ମନୁଷ୍ୟ ଈଶ୍ୱରଙ୍କୁ ଖୋଜୁଅଛି। କେବଳ ମନୁଷ୍ୟ ଯେ ଈଶ୍ୱରଙ୍କୁ ଖୋଜୁଅଛି ତାହା ନୁହେଁ, ଆଶ୍ଚର୍ଯ୍ୟ ଲାଗେ ସଦାପ୍ରଭୁ ମଧ୍ୟ ମନୁଷ୍ୟକୁ ଖୋଜୁଅଛନ୍ତି। ତାହେଲେ ଆଜି ଆମେ ଦେଖିବା ଯେ ସଦାପ୍ରଭୁ କେଉଁ ବ୍ୟକ୍ତିଙ୍କୁ ବା କେଉଁ ପ୍ରକାର ଲୋକମାନଙ୍କୁ ସେ ଖୋଜୁଅଛନ୍ତି। ତ ଆଜିର ଯେଉଁ ପ୍ରସଙ୍ଗ ହେଉଛି ସଦାପ୍ରଭୁ ଖୋଜୁଅଛନ୍ତି। ଆମେ ଦେଖୁ ପ୍ରଥମରେ ସେ କେଉଁ ପ୍ରକାର ବ୍ୟକ୍ତିଙ୍କୁ ଖୋଜୁଅଛନ୍ତି। ଆମେ ଯଦି ଯୋହନ ଲିଖିତ ସୁସମାଚାର ତାର 4 ପର୍ବ 23 ଏବଂ 24 ପଦ ଯଦି ପାଠ କରୁ, ସେଇଠି ଲେଖାଯାଏ, କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ ସେହିପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଖୋଜୁଅଛନ୍ତି। ଆମେ ଦେଖୁଛୁ ଏଇଠି ଈଶ୍ୱର କିଛି ଉପାସକକୁ ଖୋଜୁଅଛନ୍ତି। ପ୍ରିୟମାନେ, ଆମେ ଯଦି ଦେଖିବା ଏହି ବର୍ତ୍ତମାନ ପୃଥିବୀରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଈଶ୍ୱରଙ୍କର ଉପାସନା କରୁଅଛନ୍ତି, କିନ୍ତୁ ଈଶ୍ୱରଙ୍କୁ କ'ଣ ଆବଶ୍ୟକତା ଅଛି ଯେ ସେ ଉପାସକ ପୁଣି ଖୋଜୁଅଛନ୍ତି? ତାମାନେ ସମସ୍ତ ଉପାସନା ଈଶ୍ୱରଙ୍କର ଗ୍ରହଣୀୟ ଯୋଗ୍ୟ ନୁହେଁ। ଆଜି ଆମେ ଭାବୁ ଅନେକ ସମୟରେ ଉଚ୍ଚ ଗଳାରେ ଚିତ୍କାର କରିବା, ଡେଇଁବା, ନାଚିବା, ଉଚ୍ଚ ଶବ୍ଦରେ ବାଦ୍ୟଯନ୍ତ୍ର କରିବା, ଏଇଟାକୁ ଆମେ ଉପାସନା ବୋଲି ଭାବିଥାଉ। କିନ୍ତୁ ହୋଇପାରେ ଈଶ୍ୱର ଏହି ଉପାସନାରେ ସନ୍ତୁଷ୍ଟ ନୁହନ୍ତି, କାରଣ ଉପାସନା ଆତ୍ମାର ସହିତ ତାର ସମ୍ପର୍କ ଅଛି। ଆମେ ତାହେଲେ ଆତ୍ମାର ସହିତ ଉପାସନାକୁ ଯୋଡ଼ିବା, ତାହେଲେ ଈଶ୍ୱର ସେଇଟା ଗ୍ରହଣ କରିବେ। ଆଉ ସତ୍ୟରେ କ'ଣ? ସତ୍ୟ ମାନେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ପବିତ୍ର ବାଇବଲରେ 4 ପ୍ରକାର ବା 4 ଜଣଙ୍କୁ ସତ୍ୟ ବୋଲି କୁହାଯାଏ। ପିତା ହେଉଛନ୍ତି ସତ୍ୟ, ପୁତ୍ର ହେଉଛନ୍ତି ସତ୍ୟ, ସତ୍ୟମୟ ଆତ୍ମା ଅର୍ଥାତ୍ ଈଶ୍ୱର ପବିତ୍ର ଆତ୍ମା ହେଉଛନ୍ତି ସତ୍ୟ ଏବଂ ଈଶ୍ୱରଙ୍କର ବାକ୍ୟ ହେଉଛି ସତ୍ୟ। ତ ଈଶ୍ୱର ଆମମାନଙ୍କୁ ସେଇ ନମୁନା ଦେଇଛନ୍ତି, ସେଇ ପ୍ୟାଟର୍ନ ଦେଇଛନ୍ତି। ଈଶ୍ୱରଙ୍କର ବାକ୍ୟ ଅନୁସାରେ ଯଦି ଆମେ ଉପାସନା କରିବା, ଈଶ୍ୱର ନିଶ୍ଚିତ ଭାବରେ ସେହି ପ୍ରକାର ଉପାସନା ସେ ଗ୍ରହଣ କରିବେ। କାରଣ ଉପାସନା ବାହିକ ବିଷୟ ନୁହେଁ, ଏଇଟା ହେଉଛି ଆତ୍ମିକ ବିଷୟ। ତେଣୁକରି ନିଜେ ପ୍ରଭୁ ଯୀଶୁଖ୍ରୀଷ୍ଟ ମାଥିଉ ତାର 15 ପର୍ବ 7ରୁ 9 ପଦ ଯାଇ ଯଦି ପାଠ କରିବା, ସେଇଠି ସେ ବୃଥା ଉପାସନା ବିଷୟରେ କହିଅଛନ୍ତି, ଯେଉଁଟାକି ରୀତିନୀତି ଓ ପରମ୍ପରାଗତ ବୋଲିକି ସେଇଠି କୁହାଯାଇଅଛି। ଆମେ ଅନେକ ସମୟରେ ଆଜି ବିଭିନ୍ନ ପ୍ରକାର ରୀତିନୀତି ପରମ୍ପରା ଧରିକି ଆମେ ଉପାସନା କରୁଅଛୁ ଏବଂ ଭାବୁଅଛୁ ଯେ ଈଶ୍ୱର ସେହି ପ୍ରକାର ଉପାସନା ଗ୍ରହଣ କରିବେ। ବାଇବଲରେ ଅନେକ ପ୍ରକାର ଉପାସନା ବିଷୟରେ ଲେଖାଯାଏ, କିନ୍ତୁ ସେହି ପ୍ରକାର ଉପାସନା ପ୍ରଭୁ ଗ୍ରହଣ କରୁନାହାନ୍ତି। ଯେହେତୁ ଏ ବାକ୍ୟ ଆମକୁ ପ୍ରମାଣ ଦେଉଅଛି ଈଶ୍ୱର କିଛି ସତ୍ୟ ଏବଂ ଆତ୍ମାରେ ଯେଉଁମାନେ ଉପାସନା କରିବେ ସେମାନଙ୍କୁ ସେ ଖୋଜୁଅଛନ୍ତି। ଅନେକ ଉଦାହରଣ ଆମେ ନେଇପାରିବା। ହାବିଲ ଏବଂ କଇନଙ୍କର ଉଦାହରଣ ନେଇପାରିବା। ଆମେ ନେଇପାରିବା ସେ ଫାରୁସୀ ଏବଂ କରଗ୍ରାହୀଙ୍କର
ବିଷୟରେ ନେଇପାରିବା। ଈଶ୍ୱର ସେଠି ଜଣକୁ ଗ୍ରହଣ କରୁଛନ୍ତି, ଆଉ ଜଣକୁ ସେ ତୁଚ୍ଛ କରୁଅଛନ୍ତି। କାରଣ ଈଶ୍ୱର ସେହି ପ୍ରକାର ଉପାସକ ଆଜି ଚାହୁଁଅଛନ୍ତି ଯେଉଁମାନେ ସତ୍ୟ ଏବଂ ଆତ୍ମାରେ ଉପାସନା କରିବେ। ପ୍ରଥମ ଆମେ ଦେଖିଲା ଈଶ୍ୱର କାହାକୁ ଖୋଜୁଅଛନ୍ତି? ସତ୍ୟ ଏବଂ ଆତ୍ମାରେ ଯେଉଁମାନେ ତାଙ୍କର ଉପାସନା କରିବେ ସେମାନଙ୍କୁ ସେ ଖୋଜୁଅଛନ୍ତି। ଆମେ ଦେଖୁ ଦ୍ୱିତୀୟରେ, ଆମେ ଯଦି ଯେହିଜି କଲ୍ ତାର 22 ପର୍ବ ତାର 30 ପଦ ପାଠ କରୁ, ସେଇଠି ଲେଖାଯାଏ, ପୁଣି ଆମ୍ଭେ ଯେପରି ଦେଶ ବିନଷ୍ଟ ନ କରୁ ଏଥିପାଇଁ ଯେ ପ୍ରାଚୀର ଦୃଢ଼ କରିପାରିବ ଓ ଫାଟ ସ୍ଥାନରେ ଆମ୍ଭ ସମ୍ମୁଖରେ ଦେଶ ସପକ୍ଷରେ ଠିଆ ହେବ, ଏପରି ଏକ ପୁରୁଷ ଆମ୍ଭେ ଅନ୍ୱେଷଣ କଲୁ, ମାତ୍ର ଜଣେ ସୁଦ୍ଧା ପାଇଲୁ ନାହିଁ। ଏଇଠି ଈଶ୍ୱର ନିଜର ମନର ଦୁଃଖକୁ ସେ ଏଠି ଜଣାଉଅଛନ୍ତି। କାରଣ ଏହି ପୃଥିବୀରେ ଆଜି ଦେଖୁ ଆମେ ପାପ ସମସ୍ତଙ୍କୁ ପ୍ରାୟ ବିନଷ୍ଟ ଦିଗକୁ ନେଇଯାଉଛି। ଆଜି ସମସ୍ତେ ଆମର ସାହି ପଡ଼ିଶାରେ, ଆମ ଆଖପାଖରେ ଆଜି ଅନେକ ଲୋକ ସେ ବିନଷ୍ଟ ହେଉଛନ୍ତି। ସେମାନେ ବିଭିନ୍ନ ପ୍ରକାର ବିଷ ପାଳନ କରିକି, ସେବନ କରିକି, ପାନ କରିକି ଆଜି ସମସ୍ତେ ବିନଷ୍ଟ ପଥରେ ଯାଉଅଛନ୍ତି। ଏମାନଙ୍କର ପାଇଁ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ମଧ୍ୟସ୍ଥି ପ୍ରାର୍ଥନା ଅତି ଆବଶ୍ୟକ। ପ୍ରିୟମାନେ, ଆମେ ଦେଖୁଛୁ ଆଜି ଅନେକ ଲୋକ ସେମାନେ କ'ଣ କରୁଛନ୍ତି? ନର୍କ ଆଡ଼େ ଯାତ୍ରା କରୁଅଛନ୍ତି। ଅବଶ୍ୟ ଆମମାନଙ୍କର ଈଶ୍ୱର ପ୍ରେମିକ, ଦୟାଳୁ, ଧାର୍ମିକ, କିନ୍ତୁ ତା ସଙ୍ଗେ ସଙ୍ଗେ ସେ ନ୍ୟାୟବାନ ମଧ୍ୟ ଅଟନ୍ତି। ଯେତେବେଳେ ଆମେ କୌଣସି ଦୋଷ କରୁ ବା କେହି ପାପ କରେ ସେ ଦଣ୍ଡ ମଧ୍ୟ ଦିଅନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ସେ ଏକ ବ୍ୟକ୍ତିଙ୍କୁ ଖୋଜନ୍ତି ଯିଏକି ସେମାନଙ୍କର ନିମନ୍ତେ ବୋଝର ସହିତ ପ୍ରାର୍ଥନା କରିପାରେ। କାରଣ ପ୍ରାର୍ଥନା ବ୍ୟକ୍ତିକୁ, ପରିସ୍ଥିତିକୁ ଏବଂ ପରିବେଶକୁ ପରିବର୍ତ୍ତନ କରିପାରେ। ପ୍ରାର୍ଥନାର ଶକ୍ତି ଅଛି। ପ୍ରାର୍ଥନା ସମସ୍ତ ବିଷୟକୁ ବଦଳେଇ ପାରେ। ତେଣୁକରି ମଧ୍ୟସ୍ଥି ପ୍ରାର୍ଥନା ଏକାନ୍ତ ଆବଶ୍ୟକ। ଆମେ ଯେତେବେଳେ ଅନ୍ୟମାନଙ୍କୁ ଦେଖୁ ବିଭିନ୍ନ ପ୍ରକାର ବିଷୟରେ ସେମାନେ ବିନଷ୍ଟ ହେଉଛନ୍ତି, ଆମେ ଥଟ୍ଟା କରିଥାଉଁ, ପରିହାସ କରିଥାଉଁ, ଅନେକ ସମୟରେ ସେମାନଙ୍କୁ ବିଭିନ୍ନ ପ୍ରକାର କଟୁ କଥା କହିଥାଉଁ, କିନ୍ତୁ ସେଇଟା ଆମର କର୍ତ୍ତବ୍ୟ ନୁହେଁ। ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କର ପାଇଁ ଆମେ ମଧ୍ୟସ୍ଥି ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକ। ବାଇବଲରେ ସୁନ୍ଦର ସୁନ୍ଦର ଦୁଇଟା ଏକ୍ଜାମ୍ପଲ୍ ଅଛି। ଆମେ ଦେଖିବା ଅବ୍ରାହମଙ୍କର ବିଷୟରେ। ଆଦି ପୁସ୍ତକ 19 ପର୍ବ ପାଠ କଲେ ଲେଖାଯାଏ, ଗୋଟିଏ ନଗରୀ ଯାହାର ନାମ କି ସୋଦମ ଆଉ ଗୋମରା, ଆଉ ସେଟା ପାପର ଚରମ ସୀମାରେ ପହଞ୍ଚିଗଲା। ଆଉ ଈଶ୍ୱର ନିର୍ଣ୍ଣୟ ନେଲେ, ନିଷ୍ପତ୍ତି ନେଲେ କି ମୁଁ ଏଇ ନଗରୀକୁ ନିଶ୍ଚିତ ଭାବରେ ଧ୍ୱଂସ କରିବି। ଆଉ ସେଠି ଲୋଡ୍ ଅର୍ଥାତ୍ ଅବ୍ରାହମଙ୍କର ପୁତୁରା ସେଠି ବାସ କରୁଥିଲେ। ଆଉ ଅବ୍ରାହମ ଚିନ୍ତିତ ହୋଇପଡ଼ିଲେ, ତାଙ୍କର ମନରେ ଦୁଃଖ ଆସିଲା ତାଙ୍କର ପୁତୁରା ପାଇଁ। ସେ ଭାବିଲେ ମୁଁ କି ପ୍ରକାର ତାକୁ ରକ୍ଷା କରିପାରିବି। ସେ ଈଶ୍ୱରଙ୍କ ସହିତ ଏଠି ବାର୍ଗେନିଂ କରୁଛନ୍ତି, ସେ ବାଦାନୁବାଦ କରୁଅଛନ୍ତି। ସେ କହୁଛନ୍ତି, ପ୍ରଭୁ 50 ଜଣ ଯଦି ସେଇ ନଗରରେ ଧାର୍ମିକ ଥିବେ, ତୁମେ କ'ଣ ତାହା ମୋତେ ବିନଷ୍ଟ କରିବ? ଏମିତି ବାର୍ଗେନିଂ କରି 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 10 ଜଣକୁ ଆସିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, 10 ଜଣ ମଧ୍ୟ ସେଇ ନଗରରେ ଧାର୍ମିକ ବ୍ୟକ୍ତି କେହି ନଥିଲେ। ଏଇଠି ଆମେ କ'ଣ ଦେଖୁଛୁ? ଏଇଠି ଆମେ ଦେଖୁଛୁ ଯେ ଈଶ୍ୱର ସବୁ ଜାଣନ୍ତି, କିନ୍ତୁ ସେ ଚାହାନ୍ତି ଯେ ଅବ୍ରାହମଙ୍କର ହୃଦୟରେ କ'ଣ ଅଛି ତାଙ୍କର ଲୋକମାନଙ୍କ ପ୍ରତି। ଆଉ ଆଜି ଅବ୍ରାହମ ତାଙ୍କର ହୃଦୟର ସେ ବେଦନାକୁ, ଲୋଟ ପାଇଁ ଯେଉଁ ଚିନ୍ତିତ, ତାଙ୍କର ପୁତୁରା ପାଇଁ ତାଙ୍କର ମନରେ ଯେଉଁ କଷ୍ଟ, ସେ କାଳେ ବିନଷ୍ଟ ହୋଇଯିବେ, ନଷ୍ଟ ହୋଇଯିବେ, ସେଥିପାଇଁ ସେ ଈଶ୍ୱରଙ୍କ ନିକଟରେ ନିବେଦନ କରୁଅଛନ୍ତି, ପ୍ରାର୍ଥନା କରୁଅଛନ୍ତି। ପ୍ରିୟମାନେ, ଏହି ପ୍ରକାର ସ୍ୱଭାବ ଆମମାନଙ୍କର ହେବା ନିତାନ୍ତ ଆବଶ୍ୟକ। ଦ୍ୱିତୀୟ ବ୍ୟକ୍ତି ଆମେ ମୋଶାଙ୍କର ବିଷୟରେ କହିପାରିବା। ମୋଶା ଯେତେବେଳେ ସଦାପ୍ରଭୁ କ୍ରୋଧାନ୍ୱିତ ହେଲେ, ସେମାନଙ୍କର ପାପ ସକାଶୁ ସେ ଚିନ୍ତା କଲେ ଯେ ମୁଁ ଏଇ ଲୋକମାନଙ୍କୁ ଆଉ ପ୍ରତିଜ୍ଞା ଦେଶକୁ ନେବି ନାହିଁ, ଏଇ ପ୍ରାନ୍ତରରେ ସେମାନଙ୍କୁ ମୁଁ ବିନଷ୍ଟ କରିବି। ମୋଶା ଯେତେବେଳେ ଦୁଃଖିତ ହେଲେ, ସଦାପ୍ରଭୁଙ୍କର ସହିତ ସେ କଥା ହେଉଛନ୍ତି, ସଦାପ୍ରଭୁଙ୍କୁ ସେ ଅନୁରୋଧ କରୁଛନ୍ତି, ପ୍ରଭୁ ଯଦି ଏଇ ଲୋକମାନଙ୍କୁ ତୁମେ ପ୍ରତିଜ୍ଞାତ ଦେଶକୁ ନେବ ନାହିଁ, ଯଦି ଏଇ ଲୋକମାନଙ୍କୁ ତୁମେ ଏଇଠାରେ ବିନଷ୍ଟ କରିବ, ତାହେଲେ ଜୀବନ ପୁସ୍ତକରୁ ମୋର ନାମଟା ତୁମେ କାଟିଦିଅ।
ଏଠି ଆମେ ଦେଖୁଛୁ ପ୍ରିୟମାନେ, ମୂଷାଙ୍କର ଯେଉଁ ପ୍ରକାର ନିଜ ଲୋକମାନଙ୍କର ପ୍ରତି ଯେଉଁ ଚିନ୍ତା, ନିଜ ଲୋକମାନଙ୍କର ପ୍ରତି ଯେଉଁ ପ୍ରକାର ବେଦନା ଏଠି ଆମେ ଦେଖୁଛୁ। ଏଠି ମଧ୍ୟ ଈଶ୍ୱର କ'ଣ ଜାଣୁନାହାନ୍ତି ସେ କାହାକୁ ବିନଷ୍ଟ କରିବେ, କାହାକୁ ବିନଷ୍ଟ କରିବେ ନାହିଁ, କିନ୍ତୁ ସେ ମୂଷାଙ୍କର ହୃଦୟକୁ ସେ ପରୀକ୍ଷା କରୁଥିଲେ। ଏହି ପ୍ରକାର ଆମମାନଙ୍କର ହେବା ନିତାନ୍ତ ଆବଶ୍ୟକ। ଆମର ପୁଅ ଝିଅ, ଯୁବା ଯୁବତୀ ଅନେକ ସେମାନେ ଅବାଟରେ ଯାଉଛନ୍ତି, କୁସଙ୍ଗରେ ପଡ଼ିଛନ୍ତି, ବିଭିନ୍ନ ନିଶା ଦ୍ରବ୍ୟରେ ସେମାନେ ଦିନ ପରେ ଦିନ ବିନଷ୍ଟ ହେଉଛନ୍ତି। ଆମର କର୍ତ୍ତବ୍ୟ କ'ଣ? ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କର ପାଇଁ ଆମେ ମଧ୍ୟସ୍ଥି ପ୍ରାର୍ଥନା କରିବା। ଏଇଟା ଈଶ୍ୱର ଚାହାନ୍ତି। ମନେ ରଖନ୍ତୁ, ଏହି ପ୍ରକାର ଲୋକମାନଙ୍କୁ ଯେ ଫାଟ ସ୍ଥାନରେ ଠିଆ ହେବ, ଅନ୍ୟର ପାଇଁ ଯେ ନିବେଦନ କରିବ, ସେହି ପ୍ରକାର ଲୋକକୁ ଈଶ୍ୱର ଖୋଜୁଅଛନ୍ତି। ଆମେ ଆଗକୁ ଦେଖିବା। ଯଦି ଆମେ ପ୍ରଥମ ସାମୁଏଲ ତାର 13 ପର୍ବ 14 ପଦ ପାଠ କରିବା, ସେଇଠି ଲେଖାଯାଏ, ମାତ୍ର ଏବେ ତୁମର ରାଜତ୍ୱ ସ୍ଥିର ହେବ ନାହିଁ। ସଦାପ୍ରଭୁ ନିଜର ମନର ମତ ଏକ ଜଣ ଆପଣା ପାଇଁ ଅନ୍ୱେଷଣ କରିଅଛନ୍ତି। ଆମେ ଜାଣୁ ଏଇଟା ସାଉଲଙ୍କର ପାଇଁ କୁହାଯାଇଛି। ସାଉଲଙ୍କର ଅବାଧ୍ୟତା ସକାଶୁ ତାଙ୍କର ଯେଉଁ ପ୍ରକାର ସଦାପ୍ରଭୁଙ୍କ ଯାହା କହିଥିଲେ ସେ ଆଜ୍ଞାକୁ ସେ ପାଳନ କଲେ ନାହିଁ। ତେଣୁକରି ଈଶ୍ୱର ତାଙ୍କୁ ତିରସ୍କାର କରିଥିଲେ। ତାଙ୍କୁ ରାଜା ଭାବରେ ଆଉ ରଖିବା ପାଇଁ ସେ ମନସ୍ଥ କଲେ ନାହିଁ। ଆଉ ସେ ଏକ ବ୍ୟକ୍ତିଙ୍କୁ ସେ ଆଜି ଖୋଜୁଅଛନ୍ତି। ଆଉ ସେ ବ୍ୟକ୍ତି ହେଉଛନ୍ତି ଦାଉଦ। ଏଠି ଆମେ ଦେଖୁଛୁ ପ୍ରଭୁ ଆମର ରୂପ, ଆମର ଧନ, ଆମର ଯୋଗ୍ୟତା ତାଙ୍କର ସମ୍ମୁଖରେ କିଛି ନୁହେଁ, କିନ୍ତୁ ସେ ଏହି ପ୍ରକାର ଏକ ବ୍ୟକ୍ତିଙ୍କୁ ଖୋଜୁଅଛନ୍ତି ଯେ ତାଙ୍କର ଇଚ୍ଛା ପାଳନ କରିପାରିବ। ଆମେ ଅନେକ ସମୟରେ ପ୍ରିୟମାନେ ନିଜର ଇଚ୍ଛା, ନିଜ ସ୍ତ୍ରୀ, ନିଜର ପିଲା, ପରିବାର, ଆତ୍ମୀୟ ସ୍ୱଜନ ଏ ସମସ୍ତଙ୍କର ଇଚ୍ଛା ପାଳନ କରି ଆସୁଅଛୁ। ଥରେ ଈଶ୍ୱରଙ୍କର ଇଚ୍ଛା ପାଳନ କରି ଦେଖନ୍ତୁ ପ୍ରିୟମାନେ। ଯଦି ଈଶ୍ୱରଙ୍କର ଇଚ୍ଛା ପାଳନ କରିବା, ନିଶ୍ଚିତ ଭାବରେ ଈଶ୍ୱର ଆମ ଉପରେ ଖୁସି ହେବେ। ଆମେ ଜାଣୁ ଦାଉଦ, ଯୀଶୁଖ୍ରୀଷ୍ଟ, ଅନେକ ଲୋକ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କର ଇଚ୍ଛାକୁ ପ୍ରାଧାନ୍ୟତା ଦେଇଥିଲେ ସେମାନଙ୍କର ଜୀବନରେ। ପ୍ରଭୁ ଯୀଶୁଖ୍ରୀଷ୍ଟ ତ ନିଜେ କହନ୍ତି ଯେ ପ୍ରଭୁ ମୋ ପିତାଙ୍କର ଇଚ୍ଛା ପାଳନ କରିବା ପାଇଁ ହିଁ ଆସିଅଛି। ଆଉ ମୁଁ ଯେତେବେଳେ ପିତାଙ୍କର ଇଚ୍ଛା ପାଳନ କରେ ସେଇଟା ମୋର ପାଇଁ ବା ମୋ ମନକୁ ଅନେକ ଆନନ୍ଦ ଦେଇଥାଏ। ଦାଉଦ ମଧ୍ୟ କହନ୍ତି ଏହି କଥା। ତେଣୁକରି ଈଶ୍ୱରଙ୍କର ଇଚ୍ଛା ଅନୁସାରେ ନିଜକୁ ଯେପରି ଆମେ ଗଢ଼ିପାରିବା, ସେ କ'ଣ ଚାହାନ୍ତି ଆମର ଜୀବନରୁ, ସେଇଟା ଯେତେବେଳେ ଆମେ ଜାଣିପାରିବା ଏବଂ ଆମର ଇଚ୍ଛା ନୁହେଁ ବରଂ ଈଶ୍ୱରଙ୍କର ଇଚ୍ଛାକୁ ଆମେ ଅଧିକ ପ୍ରାଧାନ୍ୟତା ଦେବା, ସେହି ପ୍ରକାର ଏକ ମନୁଷ୍ୟକୁ ସେ ଖୋଜୁଅଛନ୍ତି। ଆଉ ଦାଉଦ ଯୁବା ଅବସ୍ଥାରୁ ସେହି କାର୍ଯ୍ୟ କରିଥିଲେ। ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରି ଈଶ୍ୱରଙ୍କୁ ସେ ସନ୍ତୁଷ୍ଟ କରିପାରିଥିଲେ। ଆଉ ଏହି ପ୍ରକାର ଈଶ୍ୱର ଇଚ୍ଛା ପାଳନକାରୀ ଜଣେ ବ୍ୟକ୍ତିଙ୍କୁ ଖୋଜୁଅଛନ୍ତି। ତାପରେ ଆମେ ଦେଖିବା ଦ୍ୱିତୀୟ ବଂଶାବଳୀ ତାର 16 ପର୍ବ 9 ପଦରେ ଆଉ ଜଣେ ବ୍ୟକ୍ତିଙ୍କୁ ପ୍ରଭୁ ଖୋଜୁଅଛନ୍ତି। କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ ସେମାନଙ୍କର ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ ତାହାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ। ଏଠି ଗୋଟେ ବହୁତ ବଢ଼ିଆ କଥା ଲେଖା ଅଛି। ଈଶ୍ୱର ଏକ ନିଷ୍କପଟ ବ୍ୟକ୍ତିଙ୍କୁ ଖୋଜୁଅଛନ୍ତି, ଯାହାର ଅନ୍ତଃକରଣ ଶୁଦ୍ଧ ଥିବ, ସରଳ ଥିବ, କପଟରେ ପୂର୍ଣ୍ଣ ନଥିବ। କାରଣ ବାଇବଲ ଅନେକ ଜାଗାରେ କହେ ବା ଅନେକ ଜାଗାରେ ଲେଖା ଅଛି। ଜିରମିୟ 17 ପର୍ବରେ ଲେଖାଯାଏ ଯେ ଅନ୍ତର ବା ହୃଦୟ ହେଉଛି ସବୁଠୁ କପଟମୟ। ଏହି ଅନ୍ତରକୁ ମନୁଷ୍ୟ ଦେଖି ନପାରେ, କିନ୍ତୁ ଈଶ୍ୱର ଦେଖିପାରନ୍ତି। ଯଦି ଆମମାନଙ୍କର ହୃଦୟରେ କପଟତା ଅଛି ତାହେଲେ ଈଶ୍ୱର ଆମମାନଙ୍କୁ ବ୍ୟବହାର କରିବେ ନାହିଁ। ଏବଂ ଏହି ବାକ୍ୟ ସବୁଠୁ ବଡ଼ ବିଷୟ ଲେଖାଯାଏ, ସେ ଏହି ପ୍ରକାର ନିଷ୍କପଟୀ ବ୍ୟକ୍ତିଙ୍କୁ ଖୋଜୁଅଛନ୍ତି ଯାହାଙ୍କର ମାଧ୍ୟମରେ ସେ ନିଜର ଶକ୍ତିକୁ ଦେଖେଇବେ ବା ତାକୁ ବ୍ୟବହାର କରିବେ। ତାର ଦ୍ୱାରା ନିଜର ଶକ୍ତିକୁ ସେ ଏହି ପୃଥିବୀକୁ ଦେଖେଇବେ। ପ୍ରଶ୍ନ ଉଠେ, ଈଶ୍ୱର ତ ସର୍ବଶକ୍ତିମାନ, ପୁଣି ସେ କାହିଁକି ଅନ୍ୟ ଲୋକଙ୍କୁ ଖୋଜନ୍ତି ନିଜର ଶକ୍ତିକୁ ତାର ମାଧ୍ୟମରେ ଦେଖାଇବା ପାଇଁ?
ତାଙ୍କର ଯୋଜନା ଅନ୍ୟ ପ୍ରକାର ପ୍ରିୟମାନେ। ସେ ସବୁ କରିପାରନ୍ତି, କିନ୍ତୁ ସେ ଏହିପରି ଲୋକକୁ ଖୋଜନ୍ତି ଯେ କି ତାଙ୍କର ଯୋଜନାରେ ସାମିଲ ହୋଇପାରିବ। ଆମେ ଗୋଟେ ଛୋଟିଆ ଉଦାହରଣ ନେଇପାରିବା। ଆମେ ଯଦି ଯାତ୍ରା ପୁସ୍ତକ 1 ପର୍ବ 20ରୁ 22 ପଦ ପାଠ କରୁ, ସେଇଠି 2 ଜଣ ଧାତ୍ରୀଙ୍କ ବିଷୟରେ ଲେଖାଯାଏ। ଆମେ ଜାଣୁ ଏଇଟା ମୂଷାଙ୍କର ସମୟର କଥା। ଆଉ ଫାରୋ ଦୃଢ଼ ଆଜ୍ଞା ଦେଇଥିଲେ ଯେ ଯଦି ଏବ୍ରିୟ କୌଣସି ବାଳକ ଜନ୍ମ ହୁଏ ତୁମେ ତାକୁ ହତ୍ୟା କରିବ, ଆଉ ଯଦି କନ୍ୟା ଜନ୍ମ ହୁଏ ତାକୁ ତୁମେ ରଖିବ। କିନ୍ତୁ ସେମାନେ 2 ଜଣ ଧାତ୍ରୀ କହିଥିଲେ ଯେ ଏବ୍ରିୟ ସ୍ତ୍ରୀମାନେ ମିଶ୍ରିଆ ସ୍ତ୍ରୀ ପରି ନୁହନ୍ତି, ସେମାନେ ଅଧିକ ବଳବତୀ। ସେମାନେ ଆମେ ପହଞ୍ଚିବା ପୂର୍ବରୁ ସେମାନେ ସନ୍ତାନ ପ୍ରସବ କରି ଦିଅନ୍ତି। କିନ୍ତୁ ବାସ୍ତବରେ ତାହା ନଥିଲା। ସେମାନେ ଟିକେ ଜାଣି ବୁଝିକି ସେମାନେ ଲେଟ୍ କରିକି ଆସୁଥିଲେ। ଆଉ ବାକ୍ୟରେ ଲେଖାଯାଏ ସେମାନେ ସଦାପ୍ରଭୁଙ୍କୁ ଭୟ କରୁଥିବା ହେତୁରୁ ଏହି କାର୍ଯ୍ୟ କଲେ। ଆଉ ଲେଖାଯାଏ ସେଇଠି ସଦାପ୍ରଭୁ ସେମାନଙ୍କର ମଙ୍ଗଳ କଲେ ଏବଂ ସେମାନଙ୍କର ବଂଶ ବୃଦ୍ଧି କଲେ ବୋଲିକି ଲେଖାଯାଏ। ପ୍ରିୟମାନେ, ସଦାପ୍ରଭୁ ନିଜେ କରିପାରିଥାନ୍ତି ଏହି କାର୍ଯ୍ୟ। ସେମାନଙ୍କୁ ଏହି କାର୍ଯ୍ୟରେ ସାମିଲ କରିବାର କ'ଣ ଉଦ୍ଦେଶ୍ୟ? କିଛି ଆବଶ୍ୟକତା ନାହିଁ। କିନ୍ତୁ ପ୍ରଶ୍ନ ଉଠେ, ପ୍ରଭୁ ଯଦିଓ ସବୁ କରିପାରନ୍ତି ତଥାପି ସେହି ପ୍ରକାର ଲୋକ ଚାହାନ୍ତି। ଏବଂ ଯେଉଁମାନେ ତାଙ୍କରି ଯୋଜନାରେ ନିଜକୁ ସାମିଲ କରନ୍ତି ସେମାନେ ଧନ୍ୟ। ଆଉ ଏଇ 2 ଜଣ ତାଙ୍କରି ଯୋଜନାରେ ନିଜେ ସାମିଲ ହୋଇଥିଲେ ସେଦିନ। ତେଣୁକରି ପ୍ରଭୁ ଏମାନଙ୍କ ପ୍ରତି ମଙ୍ଗଳ କଲେ ଆଉ ସେମାନଙ୍କର ବଂଶକୁ ବୃଦ୍ଧି କଲେ। କାରଣ ଏହି ପ୍ରକାର ଲୋକଙ୍କୁ ଈଶ୍ୱର ଖୋଜନ୍ତି। ଲେଖାଯାଏ ଦାନିଏଲ 3 ପର୍ବ ଆଉ 6 ପର୍ବ ପାଠ କଲେ ଲେଖାଯାଏ ଏଇଠି 3 ଜଣ ଯୁବକ, ସେମାନଙ୍କର ମାଧ୍ୟମରେ ଈଶ୍ୱର ତାଙ୍କର ଶକ୍ତିକୁ ପ୍ରଦର୍ଶନ କରୁଅଛନ୍ତି। ସଦରକ, ମେଶକ ଏବଂ ଅବେଦନିଗୋ। ଦାନିଏଲ 6 ପର୍ବରେ ଆମେ ଦାନିଏଲଙ୍କର ପ୍ରାର୍ଥନା ବିଷୟରେ ଜାଣୁ। ଦାନିଏଲଙ୍କର ମାଧ୍ୟମରେ ଈଶ୍ୱର ତାଙ୍କର ଶକ୍ତିକୁ ସେଇଠି ଦେଖାଉଅଛନ୍ତି। ତେଣୁକରି ସେଦିନ କୁହାଯାଇଥିଲା ଯେ ବାସ୍ତବରେ ଏମାନଙ୍କର ପରମେଶ୍ୱର ସତ୍ୟ ପରମେଶ୍ୱର। ଏମାନଙ୍କର ଦ୍ୱାରା ସାରା ବାବିଲନ ପ୍ରଦେଶରେ ଈଶ୍ୱରଙ୍କର ମହିମା ହେଇଥିଲା। ଆଉ ଏହି ପ୍ରକାର ଲୋକ ଈଶ୍ୱର ଖୋଜୁଅଛନ୍ତି। ମୂଷାଙ୍କର ବିଷୟରେ ଆମେ ଜାଣୁ। ସୁଫ ସାଗରର ସବୁ ଦୃଷ୍ଟାନ୍ତ ବା ସେହି ଘଟଣାକୁ ଆମେ ଜାଣୁ। ସେହି ଘଟଣା ଈଶ୍ୱର ଚାହିଁଥିଲେ ନିଜେ କରିପାରିଥାନ୍ତେ, କିନ୍ତୁ ମୂଷାଙ୍କୁ ସେ କାହିଁକି କହିଲେ ତୁମେ ହସ୍ତ ପ୍ରସାରିତ କର, ଜଷ୍ଟି ନେଇକି ଆଉ ସମୁଦ୍ର 2 ଭାଗ ହେବ? ନିଶ୍ଚିତ ଭାବରେ ଈଶ୍ୱର ନିଜେ କରିପାରିଥାନ୍ତେ, କିନ୍ତୁ ସେ ମୂଷାଙ୍କୁ କାହିଁକି ବ୍ୟବହାର କରୁଅଛନ୍ତି? ଏହାର ମାନେ ଈଶ୍ୱର ଏମିତି କିଛି ଲୋକଙ୍କୁ ଖୋଜନ୍ତି ଯାହାଙ୍କର ମାଧ୍ୟମରେ ବା ଯାହାଙ୍କର ଦ୍ୱାରା ତାଙ୍କର ମହିମା ହୋଇପାରିବ, ତାଙ୍କର ଗୌରବ ହୋଇପାରିବ, ଆଉ ଲୋକମାନେ ସତ୍ୟ ଈଶ୍ୱରଙ୍କୁ ଜାଣିପାରିବେ। ପ୍ରିୟମାନେ, ଏହି ପ୍ରକାର ଲୋକଙ୍କୁ ଈଶ୍ୱର ଖୋଜୁଅଛନ୍ତି ଯାହାର ଅନ୍ତଃକରଣ ନିଷ୍କପଟ, କୌଣସି ଦୁଷ୍କର୍ମରେ ନଥିବ ବା ମଳିନ ନ ହୋଇଥିବ। ଏହି ପ୍ରକାର ଲୋକଙ୍କୁ ସେ ଖୋଜୁଅଛନ୍ତି। ତାପରେ ପରବର୍ତ୍ତୀ ଆମେ ଦେଖିବା ଲୁକ 19 ପର୍ବ ତାର 10 ପଦ। ଏଇଠି ଲେଖାଯାଏ, ଆମେ ଜାଣୁ ଏଇଟା ଯକ୍ଷଙ୍କର ବିଷୟରେ। ଆଉ ସେଇଠି ଈଶ୍ୱରଙ୍କର ବାକ୍ୟ ଲେଖାଯାଏ, ଯାହା ହଜିଯାଇଅଛି ତାହା ଉଦ୍ଧାର କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। କାରଣ ଏହି ପ୍ରକାର ଯେମାନେ ହଜିଯାଇଛନ୍ତି ପାପରେ, ସେହି ପ୍ରକାର ଲୋକଙ୍କୁ ସେ ଖୋଜୁଅଛନ୍ତି। ଏଠି ଲେଖାଯାଏ ଆଜି ଅନେକ ବିଷୟ ଆମେ ଦେଖୁଛୁ ଆମ ଲାଇଫରେ ହଜିଯାଇଛି। ଯେଉଁ ବିଷୟ ହଜିଯାଇଛି ବୋଲି ମନେ କରୁଛନ୍ତି ପ୍ରିୟମାନେ, ଦୟାକରି ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତୁ। କାରଣ ହଜିଯାଇଥିବା ଲୋକଙ୍କୁ ଈଶ୍ୱର ଆଜି ଖୋଜୁଛନ୍ତି। ଆଜି ଯଦି ପାପରେ ହଜିଯାଇଛୁ ବା ଅନ୍ୟ କୌଣସି ବିଷୟ ଆମର ଜୀବନରେ ହଜିଯାଇଛି, ତାହେଲେ ଈଶ୍ୱର ଖୋଜୁଛନ୍ତି ଆମମାନଙ୍କୁ। ମନୁଷ୍ୟ ଯେ କେବଳ ଈଶ୍ୱରଙ୍କୁ ଖୋଜି ତାହା ନୁହେଁ, ଈଶ୍ୱର ମଧ୍ୟ ମନୁଷ୍ୟକୁ ଖୋଜୁଅଛନ୍ତି। ପ୍ରିୟମାନେ, ଆମେ ଦେଖୁ ବାଇବଲରେ ଲୁକରେ ବିଭିନ୍ନ ପ୍ରକାର ବିଷୟ ଲେଖାଯାଉଅଛି। ହଜା ମେଷ ବିଷୟରେ ଲେଖାଯାଉଅଛି, ହଜିଯାଇଥିବା ମୁଦ୍ରା ବିଷୟରେ ଲେଖା ହୋଇଯାଇଅଛି, ହଜିଯାଇଥିବା ପୁତ୍ର ବିଷୟରେ ଲେଖାଯାଇଅଛି। ବିଭିନ୍ନ ପ୍ରକାର ବିଷୟ ଆମେ ପଢ଼ିପାରିବା ବାଇବଲରେ, ଯାହାକି ଆମେ ହଜିଯାଇଛି। ପ୍ରିୟମାନେ, କେହି ବି ହଜିଯାଇପାରିବ। ଆମେ এই ବର୍ତ୍ତମାନ ସଂସାର ମଧ୍ୟରେ, এই ପାପମୟ ସଂସାର ମଧ୍ୟରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଈଶ୍ୱର ଖୋଜୁଛନ୍ତି। ଆଉ ଦିନେ ନିଶ୍ଚିତ ଭାବରେ ଈଶ୍ୱର ଆପଣଙ୍କୁ ପାଇବେ, ମୋତେ ପାଇବେ।
ତେଣୁକରି ଯେଉଁମାନେ ହଜି ଯାଇଛୁ ଈଶ୍ୱର ଆଜି ଖୋଜୁଛନ୍ତି। ପ୍ରଭୁ ଆମେ ଦେଖିଲେ ଆଜି ସଂକ୍ଷିପ୍ତ ସମୟ ମଧ୍ୟରେ ଯେ ଈଶ୍ୱର ଖୋଜୁଅଛନ୍ତି। କେଉଁ ପ୍ରକାର ବ୍ୟକ୍ତିଙ୍କୁ ସେ ଖୋଜୁଅଛନ୍ତି? ପ୍ରଥମ ବ୍ୟକ୍ତି ହେଉଛନ୍ତି ଈଶ୍ୱର ଖୋଜୁଅଛନ୍ତି ସତ୍ୟ ଉପାସକମାନଙ୍କୁ। ଈଶ୍ୱର ଖୋଜୁଅଛନ୍ତି ମଧ୍ୟସ୍ଥି ପ୍ରାର୍ଥନାକାରୀ ବ୍ୟକ୍ତିଙ୍କୁ। ଈଶ୍ୱର ଖୋଜୁଅଛନ୍ତି ତାଙ୍କର ମନର ଏକ ମନୁଷ୍ୟକୁ। ଈଶ୍ୱର ଖୋଜୁଅଛନ୍ତି ଯାହାର ମନ ତାଙ୍କ ନିକଟରେ ନିଷ୍କପଟ ଏବଂ ଈଶ୍ୱର ହଜିଯାଇଥିବା ବ୍ୟକ୍ତିଙ୍କୁ ଖୋଜୁଅଛନ୍ତି। ପ୍ରଭୁ ଏହି ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଆଉ ଥରେ ପ୍ରେଜ୍ ଦ ଲର୍ଡ। ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଗୌରବ କରୁଛୁ ଆଜିର ସୁନ୍ଦର ବାକ୍ୟ ପାଇଁ। ଏହି ବାକ୍ୟ ଆମ ସମସ୍ତଙ୍କ ପାଇଁ ପ୍ରଭୁ ଅତି ଆବଶ୍ୟକ ବିଷୟ। ବାସ୍ତବରେ ଆମେ ଆଜି ଅନେକ ବିଷୟରେ ହଜିଯାଇଛୁ ପ୍ରଭୁ। ମୋର ପ୍ରିୟ ଭାଇ ଭଉଣୀମାନେ ଯେଉଁମାନେ ଏହି ବାକ୍ୟ ଶୁଣୁଅଛନ୍ତି ପିତା, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯାହା କିଛି ଆମର ହଜିଯାଇଛି ତୁମେ ପୁଣି ଥରେ ଦେବାର ଈଶ୍ୱର, କାରଣ ତୁମେ ଖୋଜୁଅଛ। ପ୍ରିୟ ପ୍ରଭୁ, ତୁମର ସେଇ ଖୋଜିବା ଆମମାନଙ୍କ ଜୀବନରେ ସମାପ୍ତ ହେଉ ପିତା। ଗୌରବ ମହିମା ସବୁ ତୁମକୁ ଦେଇ ପ୍ରାର୍ଥନା ଶୁଣିଥିବାର ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ମଧୁମ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ। ଆମେନ୍।